ଛୁଆମାନଙ୍କୁ ତ ପଇସା ଦେବା କଥା ନାହିଁ ଦେଇ ଦେଉଛ। ହଁ ପଇସା ସମସ୍ତେ ଖାଇବା ଦରକାର, ଏଥିରେ ପ୍ରବଳ ଭିଟାମିନ ଅଛି, ସମସ୍ତଙ୍କର ପାଇଁ ଏହା ଭଲ। ଆମେ ଯେମିତି ଭିଡ଼ିଓ ଦେଖିକି ଶିଖିଛୁ, ଅନ୍ୟ ଗାଁର ମା ମାନେ ବି ସେମିତି ଭିଡ଼ିଓ ଦେଖି ଅନେକ କଥା ଜାଣିଥିବେ ଶିଖିଥିବେ। ଖତ ସାର ଦେଇକି ତିଆରି କରାଯାଇଛି। ଖତ ସାର ଦିଆ ହେଇଥିଲା ବୋଲି ସିନା ଆମର ସେ ଯୋଉ ଖର୍ଚ୍ଚ ହେବେ, ରାସାୟନିକ ସାରର ଯୋଉ ଖର୍ଚ୍ଚ ହେବେ ନା, ସେଥିରୁ ଆମେ ବଞ୍ଚିଗଲେ। ଆଉ ଜାଣିଛ ମା, ଏଇ ଖତ ସାର ଯୋଉ ଦିଆ ହେଲା ଆମର, ଏଥିରେ ଆମର ପୋଷଣ ବି ଅଧିକା ହେଲା ଆଉ ବହୁତ ଭଲ ହେଇଛି। ଆଉ ଏଇ ପୋଷଣ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଯେଉଁ କି ଛୋଟ ଛୁଆ କିମ୍ବା ଦୁଇ ତିନି ବର୍ଷର ଛୁଆ ଯିଏ, ତା'ପରେ ଗର୍ଭବତୀ ମହିଳା କିମ୍ବା ଛୋଟ ଛୁଆ ମା, ଏମାନେ ଖାଇବା ନିହାତି ଦରକାର। କୋଇ ଏତିକି ନା ଅଛି ଆଉ ସେ ଘରେ ରଖା ହେଇଛି ନା, ହଉ ଏତିକି ତ ଚଳିବ। ମୁଁ ତାକୁ ବଜାରକୁ ନେଇକି ଭଲ କଥା ହେବ, ସେଗୁଡ଼ା ବଜାର ନେଇଗଲେ ଆମର ଦୁଇ ପଇସା ହେବ, ଏଗୁଡ଼ା ତ ଆମର ତରକାରୀ ପାଇଁ ହେଇଯିବ। ଆଉ ବାପା ବିକ୍ରି କଲେ ଯାହା ପଇସା ହବ, ଫଳମୂଳ ଆଉ ମାଛ ଟିକେ ଆଣିବ। ହଁ ମା ଆଣିବି, ଆଉ ବହୁ ଭିଡ଼ିଓ ଦେଖି କୋଇ ଚାଷ ବିଷୟରେ କହିଲା ବୋଲି ସିନା ଆମେ ଜାଣିଲେ। ହଁ ହଁ, ତାପରେ ଧାଡ଼ିକୁ ଧାଡ଼ି ଦୁଇ ଫୁଟ ଆଉ ଗଛକୁ ଗଛ ଫୁଟେ ଲେଖା ଲଗେଇଲେ ବୋଲି ସିନା ଭଲ ଭାବରେ ହେଲା ଆମର କୋଇ। ଜାଣିଛ ବାପା, ଆହୁରି ବି ସେ ଭିଡ଼ିଓରେ ଥିଲା କ'ଣ କି, ସେ ଗର୍ଭବତୀ ସ୍ତ୍ରୀ କିମ୍ବା ପ୍ରସ୍ତୁତି ଯେଉଁ ମହିଳା ନା, ସେମାନଙ୍କୁ କାମ କରିବା ପାଇଁ ନଦେବା ପାଇଁ ନା, ସେମିତି ବି ସେଠି ଥିଲା। ହଁ ସେଥିପାଇଁ ତ ବହୁ ଆମର କାମ କରିବା ପାଇଁ ଦେଉ ନାହିଁ ନା। ହଁ ଦେଖ ତମର ଶୋଇଲା ନା, ନହେଲେ ନିନି ଉଠିଲାନି ମଧ୍ୟ, ଶୋଇଥିଲା ନା କ'ଣ ଦେଖିଲି। ବାପା ପୋଇ ଚାଷ ନୁହଁ, ଆହୁରି ବହୁତ ଚାଷ ଅଛି, ଗାଜର ଚାଷ, କୁକୁଡ଼ା ପାଳନ, ସେ ଭିଡ଼ିଓରେ ବହୁତ କିଛି ଶିଖିବା ଜିନିଷ ଥାଏ। ବାବୁ ଯେ କହୁଥିଲା ଖତ ପକେଇ, ତ ଖତ ପକେଇଲ ନା ନାଇଁ? ହଁ କାଲି ପକାଇଥିଲି ବାବୁ ଖତ। ଗେଣ୍ଡୁ ଗଛ ଲଗେଇବା କଥା ଯେ କ'ଣ କ'ଣ ସାଇଡ଼ରେ ଲଗାଏ? ଏଇ ସାଇଡ଼ରେ ପନିପରିବାରେ ପୋକ ଜୋକ ନ ଲାଗିବା ପାଇଁ ଗେଣ୍ଡୁ ଗଛ ଲଗେଇବା ନିହାତି ଦରକାର। ହଁ ହଁ ସେଥିପାଇଁ ପରା ଲଗା ହେଇଛି। ନିରାଶ, ଏଇ ଯେଉଁ ବାଡ଼ି ବଗିଚା କାମ ସବୁ ଆମେ କ'ଣ କରିବା, ବହୁତ ଛୋଟିଆ ଛୁଆ ଅଛି, ତାକୁ କରିତେ ଦେବା ନାହିଁ। ହଁ ନିହାତି ଆମେ କରିବା ଆଉ, ଆଉ ପନିପରିବା ଧୁଆ ପାଣି ଆଉ ଅଛି ନା? ଅଛି, ଆଉ ଏଠି ନେଇ ଆସିବା ଆଉ ଗଛ ଗାଁ ଢାଳିଦେବା ଆଉ। ହଁ ହଁ ନା ଆଣି ଆସିବା। ହଁ ଚାଲ ଘରକୁ ଚାଲ, ସମସ୍ତେ ଟିକେ ହାତ ଗା ଧୋଇଦେବା, କାମ କରୁଥିଲୁ ନା, ସବୁ ହାତ ଟିକେ ଧୋଇଦେବା ଆଉ। ହଁ ହଁ ଚାଲ। ଏ ନିରାଶ, ଏ ବାଇଗଣ ଗା ତୋଳି ଦେଇଥିବୁ, ଆଜି ଚାରିଟା ବେଳେ ହାଟ ଅଛି, ଆଉ ମୁଁ ବଜାରକୁ ନେବି ବିକ୍ରି କରିତେ, ତୁ ଆଉ କିଛି ପନିପରିବା ରଖିଥିବୁ ଘରେ ଖାଇବୁ ତେ ଆଉ। ହଁ ତୋଳି ଦେଇଥିବି ପରିବା ଗା ଆଉ ବାଇଗଣ ଗା, ଆଉ ହାଟକୁ ଯିବ ଚାରିଟା ବେଳେ। ଗାଜର ଚାଷ ଯେଉଁ କଲେ ଆମେ, ଗାଜର ଚାଷରେ ଗାଜରରେ ବହୁତ ପୋଷଣଯୁକ୍ତ ଖାଦ୍ୟ ରହିଥାଏ, ଯାହାଫଳରେ ଆମର ଦୃଷ୍ଟିଶକ୍ତି ବଢ଼ିଥାଏ, ହଜମ କରିବାରେ ସାହାଯ୍ୟ କରେ। ଜାଣିଛୁ ନିନି, ଏହି ପ୍ରସ୍ତୁତି ଏବଂ ଗର୍ଭବତୀ ମା ମାନେ ଆଉ ଏଇ ଆମର ବାବୁମାନେ ଏମାନେ ନିହାତି ଖାଇବା ଦରକାର। ନିନି ଯେଉଁ ଆମେ ଗାଜର ଚାଷ କରୁଛେ, ଗାଜର ଚାଷ କରି ବିକ୍ରି କରୁଛେ, ଯାହା ପଇସା ଆସୁଛି ସେ ପଇସାରେ ଆମେ ମାଛ ମାଂସ କିଣିକିରି ଖାଉଛେ। ନି ଗାଜର କେମିତି ଲଗାଯାଏ ଜାଣିଛୁ? ଗାଜର ଲଗେଇବା ସମୟରେ ଧାଡ଼ିକୁ ଧାଡ଼ି ଫୁଟେ ହେବା ଦରକାର ଏବଂ ମନ୍ଦାକୁ ମନ୍ଦା ଛଇଞ୍ଚ ହେବା ଦରକାର। ସବୁବେଳେ ମନେ ରଖିବା ଦରକାର ଯେ ଗାଜର ଲଗେଇବା ସମୟରେ ଗୋଟେ ଇଞ୍ଚରୁ କମ୍ ଗଭୀରତା ଲଗେଇବା ଦରକାର। ଗର୍ଭବତୀ ଏବଂ ପ୍ରସ୍ତୁତି ମାଆମାନଙ୍କୁ ଅଧିକ କାମ କରିବା ପାଇଁ ଦେବା ନାହିଁ, ଏବଂ କାହା ଯାହାଫଳରେ ପାଣି ଆଣିବା ପାଇଁ କିମ୍ବା କାମ ମାଟି ଆଣିବା ପାଇଁ ଏଗୁଡ଼ା ଦେବା ନାହିଁ। କାମ କରିସାରିଲା ପରେ ନିହାତି ସାବୁନରେ ହାତ ଧୋଇବା ନିହାତି ଦରକାର। ହଁ ମା ଠିକ୍ ଅଛି, ଯାହା ଲେଖିଦେ ଆଉ। ଛତୁ ଚାଷ ଏଭଳି ଚାଷ କାହିଁକି ନା, ଆଦରେ ପରିଶ୍ରମ କମ୍, ସାଧାରଣତଃ ଘରେ ସ୍ତ୍ରୀ ଲୋକ 15 ବର୍ଷର ପିଲା ସେମାନେ ବି ଚାହିଁଲେ କେଉଁ ଚାଷ କରିପାରିବେ, ସାଧାରଣ ସ୍ତ୍ରୀ ଲୋକମାନେ ହୁଅନ୍ତୁ ସେମାନେ ବି ଚାଷ କରିପାରିବେ। ଯଦି ଶାଗ ଚାଷ କରିବା ତାହେଲେ ଆମେ ସବୁଦିନେ ସବୁଜ ଶାଗ ଖାଇପାରିବା, ହେଲା କି? ଆଉ ଶାଗ କରିବା ଦ୍ୱାରା ଆମେ ନିଜେ ଖାଇସାରିଲା ପରେ ଯେଉଁଗୁଡ଼ା ବଳକା ରହିବ ତାକୁ ମଧ୍ୟ ବିକ୍ରି କରିପାରିବା। ଆମର ଯେଉଁ ପନିପରିବା କିଣାକିଣି ହୁଏ ସେସବୁ ଜିନିଷରୁ ଆମେ ବଞ୍ଚିତ ହେବା। ଯେହେତୁ କର୍ଣ୍ଣ ୱିଡ଼ର ପରିଚାଳନା କଲାବେଳକୁ ଆମକୁ କିନ୍ତୁ ପ୍ରେସର ପଡ଼ୁଛି, ଯାହାଫଳରେ
ଆଉ ଗର୍ଭବତୀ କିମ୍ବା ପ୍ରସୂତି ଏମାନେ ଏ କର୍ଣ୍ଣଇଡ଼ର ଚଲେଇବେ ନାହିଁ। ସେଇଥିପାଇଁ କହୁଛି ସବୁଦିନ ଖାଇଲା ଭଳିଆ କିଛି ଗଛ ଲଗାଅ, ଯେଉଁଟାକି ସବୁଦିନ ଫଳିବ, ସବୁଦିନ ଖାଇପାରିବ। ମୁଁ ତ କହୁଛି କି ଗଛଟା କହ କହ, ତୁ ତ ମୋତେ ହଇରାଣ କରୁଛୁ କହିତେ ନାହିଁ, ଆଉ କି ସେ ଗଛଟା କହ। ଅଛି ସକ ସରେ ସଜନା, ଅରେ ଅମୃତଭଣ୍ଡା, କରେ କଦଳୀ, ଓ ଏଇଟା କିଲୋ ତୁ ମୋତେ କହିଲୁ ନା ଏତିକି ବେଳ। ଆମେ ସବୁ ମାସରେ ଦେଇପାରିବା, ବର୍ଷର ସବୁ ମାସରେ ଦେଇପାରିବା, କିନ୍ତୁ ସବୁଠୁ ଭଲ ହେବ ଜାନୁଆରୀ ଫେବୃଆରୀ ମାସ ଭିତରେ ଦେଲେ ଭଲ ହେବ, ବୁଝିପାରିଲା ନା। ଜାନୁଆରୀ ଫେବୃଆରୀ ମାସରେ ଟୀକାକରଣଟା ଦେବା ସବୁଠୁ ଭଲ ହେବ, ଛେଳି ମଡ଼କ ଯେଉଁଟା କହୁଛନ୍ତି ଆମର ପତଳା ଝାଡ଼ା। ଯେ ବାପା ଏଥର କ'ଣ କେମିତି ଚାଷ କରିବା? ତାହେଲେ ଚାଷ କରିବା କେମିତି ଚାଷ କରନ୍ତି ସେମିତି କରିବା, ଆଉ ସେ ବିଲଟାକୁ ଲଗେଇବା, କୁଶୁଳା ଶାଗ ବି ଦେବା, ଆଉ ପୁଇ ବି ଦେବା, ଗାଜର ବି କମ ଟିକେ ରହିବା, ପୁଇଟା ବି ଦେବା ଟିକେ ଦୂର, ଆଉ ସେଇ କୁଶୁଳା ଶାଗ ବି କରିବା, ଯାହା ବିକିବା କଥା ବିକିବା, ଆଉ ଛୁଆଙ୍କ ପାଇଁ ଯାହା ଖାଇବା କଥା ରଖିବା। ଆଉ ସେ ଯୋଉ ବଡ ଗୁଡ଼ାଟା ଅଛି ସେଠି ହଡ ଲଗେଇଲେ କେମିତି ହବ? ହଡ ଲଗେଇଦେବା, ଏତେ କଥା କିଏ ଜାଣିଛି? ଚାଲ ଉଠ, ନିନି କାନ୍ଦିଲାଣି, ପାଣି ଦିଅ, ଧୋଇ ହେବା।